चरणे माग अशेष प्रणाम करुछि पूरा अभारे मोर मनस्काम तो चरित किचिते मु करिबी रचन जगत जननी बारे दिव्य ज्ञान दिनके नारदे पराशर मुनि दुई भ्रमे भ्रमे एक ग्रामे प्रवेशिले जाई ସେହି ଦିନ ମାର୍ଗଶିର ମାସ ଗୁରୁବାର ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ ନାରୀ ଏମାନେ ସ୍ନାନ ସାରି ପିନ୍ଧିଛି ନବାସ ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ରତ ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଜନ୍ତେ ଲକ୍ଷ୍ମୀ ପୂଜାରେ ରତ ଅଛନ୍ତି ସମସ୍ତେ ହୁଳହୁଳି ସର୍ବଦରେ ପୁରୁଛି ଗଗନ କହତ ପିବର ଏକେ କିସ ଚରିତ ବ୍ରାହ୍ମଣ ଚଣ୍ଡାଳ ଆସି ସମସ୍ତ ଜାତିରେ କରୁଛନ୍ତି କି ଓଷାବ ଆନନ୍ଦ ମତିରେ କେଉଁ ବ୍ରତ କି ଉପାସ ଅଟେ ଏହା ନାମ କାହାର କରନ୍ତି ପୂଜା ତାର କି ନିୟମ ଏହା ଶୁଣି ପରାଶର ହୋଇ ହସ ହସ କହନ୍ତି ବଚନ ଧୀରେ ଶୁଣ ବିଧି ଶେଷ ଏକ ଧନ ମାଣକ ଗୁରୁବାର ଯେ ଅଟଇ ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତ ଘଟଇ ସବୁ ମାସ ସମନରେ ମାର୍ଗଶିର ସାର ତହିଁରେ ପଡ଼ଇ ଯେଉଁ ଗୁରୁବାର ଲକ୍ଷ୍ମୀଙ୍କର ପ୍ରିୟ ସେହି ଗୁରୁବାର ଜଣ ସବୁଠାରୁ ଅଦ୍ୟ ଗୁରୁବାର ଯେ ପ୍ରଧାନ ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେ ଦିନର ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ଯେ ବ୍ରତ ଏହା କହି ପରାଶର ହେଲେ ମୌନ ବ୍ରତ ପୁଣି ତାହାଙ୍କୁ ପୁଚିଲେ ବ୍ରହ୍ମାଙ୍କ କୁମାର ଲକ୍ଷ୍ମୀ ବ୍ରତ କରିଥିଲେ ମତେ କେଉଁ ନର ତହିଁରେ ସେ କେଉଁ ଶୁଭ ଫଳ ଲଭିଅଛି ଲକ୍ଷ୍ମୀ ଦ୍ରୋହୀ ହୋଇ କରି କେ ଦୁଃଖ ପାଇଛି ଏହା ସବୁ ମୋର ଆଗେ କହ ଗୋସାଇଁ ଶୁଣିବାକୁ ତାହା ଚିତେ ସର୍ବଦା ଶ୍ରଦ୍ଧା ଉପୂଜଇ ନାରଦ ବଚନ ଶୁଣି ପରାଶର ମୁନି କହନ୍ତି ହରସ ଚିତେ ସୁମଧୁର ବାଣୀ ଧନ୍ୟ ହେ ନାରଦ ତୁମେ ପବିତ୍ର ଚରିତ ଲକ୍ଷ୍ମୀ ବ୍ରତ କଥା ଯେ ହୋଇ ଅଛରତ କହୁଅଛି ପୁରାତନ କଥା ଅଛି ଯାହା ହୋଇବ ଆନନ୍ଦେ ଜାତ ଶୁଣିଲେ ଠି ତାହା ଏକ ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ କରପତ୍ର ଯୋଡ଼ିନା ତାହାଙ୍କୁ ଜଣାଇଲେ ଆଜି ମୋ ବାର ବ୍ରତ ପଡ଼ିଲା ଗୋସାଇଁ ତୁମ ଆଜ୍ଞା ଦେଲେ ନଗ୍ର ବୁଲି ଯିବି ମୁହିଁ ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ନଗ୍ର ହିଁ ବୁଲିବ ଦଶମୀ ପାଳନ ଅନ୍ନ କେବେ ରାନ୍ଧି ଦେବ ପ୍ରଭୁଙ୍କ ମୁଖରୁ ମାତା ଏମନ୍ତ ଶୁଣିଲେ ବସ୍ତ୍ର ଅଳଙ୍କାର ମାନ ଯତନ ରଖିଲେ ନାସିକାରେ ନବରତ୍ନ ବସାଣି ଖଞ୍ଜିଲେ ଚୌସ୍ତରୀ ରତ୍ନମାଳା କଣ୍ଠେ ଲମ୍ବାଇଲେ କରରେ ବାହୁଟି ରମ ବଳୟ କଙ୍କଣ ସୁନା ସୂତା ମାଣିକ୍ୟ ପଦକ ଆଭରଣ ବାଜଣୀ ନୂପୁର ମାତେ ପାଦେ ଘଞ୍ଜିଲେ ଏପରି ନାନା ଭୂଷଣ ସୁବସେୟ ହୋଇଲେ ଯେବଣେ ମାତାଙ୍କ ଅଧିକାର ତିନିପୁର ଆଭରଣ କେତେ ମାତା ଦେବୀ ପଟାନ୍ତର ଶୁଣ ହେ ନାରଦ ଏହା ହୋଇ ଏକ ଚିତ ବୃଦ୍ଧ ବ୍ରାହ୍ମଣ ରୂପକୁ ଧରି ଜଗମତ ପ୍ରବେଶ ହୋଇଲେ ଯାଇ ସାଧୁର ଦୁଆରେ ସାଧବାଣୀ ଉଭା ହୋଇଥିଲା ସେହିଠାରେ ତାହାକୁ ମହାଲକ୍ଷ୍ମୀ କହନ୍ତି ବଚନ ଶୁଣ ଶୁଣ ସାଧବାଣୀ ହୋଇ ସ୍ଥିର ମନ ଆଜି ପରା ମହାଲକ୍ଷ୍ମୀ ବ୍ରତ ଗୁରୁବାର ଲିପା ପୋଛା କରିନାହୁଁ କିମ୍ବା ଘର ଦ୍ୱାର ସାଧବାଣୀ ଏହା ଶୁଣି ବୋଲଇ ସେ କ୍ଷଣେ କି ରୂପେ ବ୍ରତ ହୁଏ କାହା ପୂଜା ପୁଣି ବୁଝାଇ ତ ସବୁ କହେ ନାନୀ ଗୋସାଇଁ ଅଇଲେ ମନକୁ ମୁଇଁ ବ୍ରତ କରିବଇ ଏହା ଶୁଣି ପଦ୍ମାଳୟ କହନ୍ତି ସଧୀରେ ଶୁଣ ସାଧବାଣୀ ବ୍ରତ ହୁଏ ବିଧିରେ ମାର୍ଗଶିର ମାସେ ଯେଉଁ ଆଦ୍ୟ ଗୁରୁବାର ସେଦିନ ଉଷାରୁ ସେଜ ଛାଡ଼ି ତତପର ଗୋମୟ ଜଳରେ ଘର ଦୁଆର ଲିପିବ ଲକ୍ଷ୍ମୀ ଦେବୀ ପାଦ ପଦ୍ମ ଚିତାକୁ ଲେଖିବ ନୂଆ ମାଣ ଗୋଟେ ଆଣାଇ ଯତନେ ବେଗେ ଧୋଇ ଧାଇ କରି ତାକୁ ଶୁଖାଇବ ବେଗେ ତାହାକୁ କରିବ ନାନା ଚିତ୍ର ଯେ ବିଚିତ୍ର ଚାଉଳକୁ ବାଟି ଚିତା ଲେଖିବ ସମସ୍ତ ତହିଁ ସ୍ନାନ କରି ଆସି ହୋଇ ଶୁଚି ମତ ଯେଉଁ ଚୌକି ବା ଖଟୁଏ ଆଣିବ ତୁରିତ ତାକୁ ଧୋଇ ତା ଉପରେ ଦେବ ନୂଆ ଧାନ ରଙ୍ଗ କଳା ନ ହୋଇଥିବ ଶୁକ୍ଳ ବନ ତହୁଁ କିଛି କୁଢ଼ାଇ ଯେ ନୂଆ ମାଣରେ ଧାନ ମାଣ ଯେ ପୁରାଇ ରଖିବ ତା ଉପରେ ସେ ଧାନ ମାଣକ ଉପରେ ଗୁଆ 3 ଗୋଟି ହଳଦୀ ପାଣିରେ ତାହା ଧୋଇ ଥୋଇବଟି ଶୁକ୍ଳ ଧାନର ସିସା ରଖିବେ ଏଣ୍ଟ କରି ମାଣ ଉପରେ ତାହାକୁ ଥୋଇବ ବିଚାରି